जय जगन्नाथ। बादीपाला मंच को मोर माँ और भाई मान को पूर्व भली स्वागत करुच्ची। समस्ते पौराणिक विषय वस्तु को भित्तिकरी जो पालाटी या गायक मैने देखत परिचित चरित्र खूब जना अच्छी सब विषय वस्तु किंतु प्रत्येक गायक व प्रत्येक संयोजना भितर गोटे लेखा बार्ता निश्चित भाव अच्छी। पुराण गुड़ाक आणिकी मंच उपर थोदेला फल आम मुंडे जो तरंग सब भावनार तरंग पुराण को आम मुह भाव देखी पार्छ। शकुनी चरित्र पिता दुर्योधन मंच उपर छिड़ापर आमको से जो बार्ता दौंस आम आम माँ और भाई मान आगे पहुँचाऊ से गोटे विषय वस्तु आसला जे कारागार बोली गोटे काव्य लिखिंट ना कहे भाई जड़े गायक आम लिखिं कारागार मन गलाना आम तो करदल विचक्षण शकुनी बहुत कहानी से मैंने कहे जो कहानी संस्कृत महाभारत मध्य यथा साहड़ा गछ सहित धृतराष्ट्रंकर विवाह ये आउ कौटी ना तेणु सी आप कहे अपेक्षा करेंगे मुंकर सन्देह यही एत बड़ मोचन करनी आम गायक कहे बर्तमान एटर अच्छा दुईज सुरेश जड़े हेले सुरेश कुमार मिश्र जड़े हेले सुरेश चंद्र मिश्र हौ बर्तमान आरंभ करेंगे सुरेश चंद्र मिश्र। आनंदे कबार हरि हरि गोला मुक्त मुक्त प्रदाय निजाध्यंधकार विद्यमासिनी वैष्णवी दुर्गा दुर्गा ती नाशिनी सत्य सनातनी चंद्रगिरीवासिनी मां महाकाली प्रीत्यर्थे आनंदे कबार हरि हरि बोला साहित्य प्रेमी संगीत प्रेमी भगवत प्रेमी जीव बंधु मानंकर भंज साहित्य विशेषज्ञ डॉक्टर रजत कुमार करंकर तत्संगे संगे मोर प्रचेष्टाकारी एवं भूत शपथ बाबूंकर ये प्रार्थना चैनल समस्त सदस्य मानंकर भारत वर्षर मंगल विधान करंतु नारायण बोल आनंदे कबार हरि हरि बोला लिखिले भीष्म द्रोण तटा जय द्रथ ज्वला गंधार नीलोत पोला शल्य ग्राहवती कृपेण वहनी कर्णेन वेलाकुला विकीर्ण घोर मकरा दुर्योधन वर्तिनी सतीर्ण खड़ु पांडव रण नदी यत्कर्ण धार हरि ब्रह्मूत रसराज मिहिर श्रीमान कृष्णचंद्र अस्तानस्त विद्यमान करी मोर आवाल वृद्ध वनिता
आउ ये चैनल को उपभोग करुथिबा समस्त ओडिशा ओडिशा बाहर जेते समस्त रहिसंती समस्तंकर मंगल विस्तार करिबा संगे संगे भारतर दुखटा दूरीभूत करंतु बोल आनंद एक बार हरि बोल बापरे बंकादास गोटाई पद लेखिले भारत उपरे अरे पवित्र पुराण भारत हे प्रबंधर दिले व्यास पुरातन इतिहास प्रबंधर दिले व्यास पुराण कवि सारळा दास हौ पद पद के प्रसरे हूँ अमृत सुत श्रोता मनु बैपत भारत पवित्र पुराण भारत आज्ञा भारत कथा आपण मान को आज कहिबाक जाउ छी ये भारत को जे आज्ञा थरे मात्र श्रवण करिव गंगा स्नान रे जेतिक मुक्ति मिले ये भारत पुराण महाभारत पुराण सुनिले से प्रकार मुक्ति मिलिव बापरे जहा हो प्रार्थना चैनल आमको आज निमंत्रण करिछि सेपटे मोर रही जाइछंती सान भाई सुरेश कुमार मिश्र आओ मु सुरेश चंद्र मिश्र दुई जन भितर आज जाऊली पाला आज महाभारत युद्ध झीमाणी खेल रु आज महाभारत युद्ध हम देखिए आज्ञा दी भाई केमी युद्ध चलो अरे झीमाणी खेलु भारत बोली भाषंती पंडित हीरो चरित सभा मंडन इंद्र प्रस्त अखोड़ा रे कौरव पांडव दले ए मातंती विविध खेले नित्य नूतन भयंकर भीम को भय ये हुंडा पेटा मारो तंडा लोभे बापारे झीमाणी खेल हाँ झीमाणी खेलटा इंद्रप्रस्थ पाखरे हला बस आज्ञा पुराण प्रमाण देला जे इंद्रप्रस्थ निकटरे हाँ गोटे बरुणाई जंगल से बरुणाई जंगल रे द्रोण आश्रम निर्माण करिथिले तांकर पुओ समेत 106 जन को से विद्या शिक्षा दउथिले 106 जन हां अच्छा ए मानक भितरे झिम्माणी खेल आरंभ है आरंभ होला हां जते बेले झिम्माणी खेल आरंभ हेइछि हां आज्ञा भीम हुंडा पेटा मारो तंडा लभे से जय बाबुने बाबुने भार गदा धरी हाँ ये भीम पुओ सदा बेले लड़ूला हाँ। हाँ। दिने झीमाणी खेलु से ए जीनी बारो लगा इले निधा भरो है लगा
ବିଚାର ଜିମାଣୀ ଖେଳ ଯେଉଁ ଜିମାଣୀ ଖେଳରେ ଆଜ୍ଞା ଏପଟେ ରହିଗଲେ କୌରବ ସତେ ଭାଇ, ସେପଟେ ରହିଗଲେ ଆଜ୍ଞା ପାଞ୍ଚ ପୁଅ, ଆଉ କୌରବ ସତେ ଭାଇଙ୍କ ଭିତରେ ଆଜ୍ଞା ଅସ୍ୱସ୍ତିମା ରହିଯାଇଛି। ଏମାନଙ୍କ ଭିତରେ ଯେତେବେଳେ ଯୁଦ୍ଧ ହେଲା, କୁଟ ରଚନା କଲେ କିଏ ନା କୌରବ ମାନେ। ଆରେ କୁଟ କପଟ ସ୍ୱଭାବ କୌରବ ମାନେ ସଦାବେଳେ କୁଟ କପଟରେ ମାତି ଥିଲେ। ତେଣୁ ଆଜ୍ଞା ଯେତେବେଳେ ଆଙ୍କ ଭିତରେ ହେଇଛି ଗୋଳ ଯୁଦ୍ଧ, ଶାଳୁଆ ଗଛ ଗୁଡାକ ଉପାଡ଼ିଲା ଭୀମ, ଭୀମ ଉପାଡ଼ି ଆଜ୍ଞା ଇଏ କୌରବ ମାନଙ୍କୁ ପ୍ରହାର କଲା। ତେଣୁ ଆଜ୍ଞା ପାଣ୍ଡବ ମାନେ ସଦାବେଳେ ଧର୍ମର ବୃକ୍ଷ, ସେ ହଉଛନ୍ତି ଧର୍ମର ବାର୍ତ୍ତାବହ। ତେଣୁ ଆଜ୍ଞା ଭୀମ କ'ଣ କରିଛି କହିଲା, ଆମେ ତ କେବେ ହେଲେ ଅନ୍ୟାୟ ପଥକୁ ଯାଇନୁ, ତେଣୁ ଆମେ ନ୍ୟାୟର ପ୍ରତୀକ, ଆମେ ନ୍ୟାୟ ଯୁଦ୍ଧ କରିବୁ, ନ୍ୟାୟ ଯୁଦ୍ଧରେ ଆମେ ନିଶ୍ଚିତ ଜିତାପଟ ନବୁ। ଆଜ୍ଞା ଗୋଟାଏ ମନ୍ଦ ଆଉ ଗୋଟାଏ ଭଲ, ଜଣେ ଦୁଃଖ ଆଉ ଜଣେ ସୁଖ। କବି ଲେଖିଲେ ଗୋଟାଏ ପଦ, କହିଲେ ଦୁଃଖ ସୁଖ ପ୍ରାଣୀ ଜୀବନେ ଯଥା ଦୁଇଟି ଫଳ, ସୁଖ କରେ ଖବର କା ଭାଗ୍ୟରେ ରାଜ ସମ୍ପତ୍ତି କେ ବା ଦିନ ଭିକାରୀ ଆଉ ଯିବାର ଜନି ଅଭିନୟ ରଙ୍ଗ ମଞ୍ଚ ଦେଖାରୀ। ଜଣେ ଆଜି ଭିକାରୀ ସାଜିବାକୁ ଯାଉଛି, ଜଣେ ଆଜି ରାଜ ସିଂହାସନ ଉପରେ ବସିବାକୁ ଯାଉଛି। ଭୀଷ୍ମ ଆଉ ଧୃତରାଷ୍ଟ୍ର ବିଚାର କଲେ, କହିଲେ ଆମେ ଦୁଇ ଭାଇ ଥିଲୁ। ଧୃତରାଷ୍ଟ୍ର କହିଲେ ଆମେ ଦୁଇ ଭାଇ ଥିଲୁ, ମୁଁ ଥିଲି ଅନ୍ଧ, ମୋ ଭାଇ ପଣ୍ଡୁ ରାଜ କାର୍ଯ୍ୟ ଚଳଉଥିଲା। ଆପଣ କହିବା କଥା ଯେ ଯୁଧିଷ୍ଠିର ହଉଛନ୍ତି ବଡ଼, ସେ ହସ୍ତିନା ରାଜ କଟକରେ ହେବେ ରାଜା, କିନ୍ତୁ ମୋର ତ ଶହେ ପୁଅ ନା, ଏ ଶହେ ପୁଅ ଭିତରୁ ମୋର ମାନି ଦୁର୍ଯ୍ୟୋଧନ ରାଜ ଚକ୍ରବର୍ତ୍ତୀ ଚିହ୍ନ ଯାହା ପାଖରେ ରହିଛି ସେ ହବ ରାଜା। ତାଙ୍କର ସବୁ ପ୍ରକାର ଅଧିକାର ରହିଛି, ଅଭିମନ୍ୟୁ ସାମନ୍ତ ସିଂହା ସୁଲକ୍ଷଣା କାବ୍ୟ ଗୋଟିଏ ପଦ ଆଜ୍ଞା ପ୍ରମାଣ ଦେଲେ, ନା ଶ୍ରୀହସ୍ତ ଲାଗନ୍ତେ ରାୟ ଶିଳାର କୁ ହାତ ଲଗେଇ ଦେଲେ ସୁବର୍ଣ୍ଣ ପାଲଟି ଯାଉଥିଲା ସେଇ ଦୁର୍ଯ୍ୟୋଧନର। କହିଲା ମୋ ପୁଅ ହବ ରାଜା। ରାଜା ଆଜ୍ଞା ବାପ ଯେତେବେଳେ ପୁଅଟା ଜନ୍ମ କରେ ସେ ସଦାବେଳେ ସ୍ୱାର୍ଥବୋଧ ହେଇଯାଏ, ତେଣୁ ଆଜ୍ଞା ଦୁର୍ଯ୍ୟୋଧନ ରାଜା ହେବା ପାଇଁ ଶେଷ ନିଷ୍ପତ୍ତି ଗ୍ରହଣ କଲେ କିଏ ନା ଭୀଷ୍ମ। ହଉ ଭାଇନାଙ୍କୁ ଆମ ସାନ ଭାଇକୁ ଗୋଟିଏ ପ୍ରଶ୍ନ, ହସ୍ତିନା ବୋଲି ଯେଉଁ ରାଜକଟକ ତାର ବର୍ତ୍ତମାନ ନାମ କ'ଣ ଏବଂ କେଉଁ ନଦୀ ପାଖରେ ଏ ହସ୍ତିନା ରାଜକଟକଟା ଅବସ୍ଥିତ, ସେ କଥା ଭାଇ କହିବେ। ତେଣେ ଘଟଣା ହେଇଛି କ'ଣ ପୁଅ, ଯେତେବେଳେ ରାଜମଦରେ ଅନ୍ଧ ହୋଇ ଅନ୍ଧ ନରେଶକୁ ଦର୍ଶନ କରିବା ପାଇଁ ଆଜ୍ଞା ପାଞ୍ଚ ଭାଇ ଯାଆନ୍ତି, ଠିକ ଏ ପରିପ୍ରେକ୍ଷୀରେ ଆଜ୍ଞା ଡାକେ ଦୁର୍ଯ୍ୟୋଧନ, ବସ ହେ ପବନ ପୁଅ, ବସ ହେ ଧର୍ମଙ୍କ ପୁଅ, ବସ ହେ ଆଉ ଇନ୍ଦ୍ରଙ୍କ ପୁଅ। ଦିନେ ଏ କଥାଟା ଶୁଣିଲା ଭୀମ, ଆରେ ଦିନେ ଡାକ ଶୁଣି ଭୀମ,
ବସି ସଭା ସନୁ ଆସିଲା ଉଠି ସଣ୍ଢା ମରା ତାକୁ କହେ ଉକୁଟି ଉକୁଟି ପାଣ୍ଡ ଆଉ କୌରବଙ୍କ ଏଡ଼େ ଉବୁରି କୌରବଙ୍କ ଏଡ଼େ ଉବୁରି ଆଉ ପିତା ନାମ ଧରି ସଭା ପକାଟି ବାପାରେ ପୁଅ ଆଜି ଭୀମ ଶୋଇଛି ହଁ ସମସ୍ତେ ଆଜ୍ଞା ଡାକୁଛନ୍ତି ଚାରି ଭାଇ ଯେତେ ଡାକିଲେ ବି ଶୁଣିଲାନି ମା କୁନ୍ତି ଡାକିଲେ ଶୁଣିଲାନି ଆଜ୍ଞା ଶେଷରେ କୁନ୍ତି ଚିନ୍ତା କଲେ କ'ଣ ହେ ଜଗନ୍ମୋହନ କୃଷ୍ଣ ତମେ ହିଁ ଆସ ତମେ ସଦାବେଳେ ଆମକୁ ସାହା ହେଇଛ ମୋ ପୁଅର ଆଜି ଯେଉଁ ମାନ ଏ ମାନ ଉଦ୍ଧାରଣ ଆପଣ ହିଁ କରିବେ କୃଷ୍ଣଙ୍କୁ ଡାକିଲା କୃଷ୍ଣଙ୍କୁ ଯେତେବେଳେ ଡାକୁଛନ୍ତି ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ ଆରେ ହସି ବଇଁଶି ଧର ତାର କର୍ଣ୍ଣେ ଦେଲେ କି ମନ୍ତର ଆଉ ହେଣ୍ଡା ମାରି ରୂପଦାର ଆଉ ସନ୍ଧ୍ୟା ପାଠ ପରି ବସି ଘୋଷିଲା ସେ ଅହନିଶି ଘୋଷିଲା ସେ ଅହନିଶି ଘୋଷିଲା ସେ ଅହନିଶି ଆଉ ରଜନୀ ପ୍ରଭାତେ ଭୁଲି ହୋଇଲା କାବା ପଣ୍ଡିତ ସମାଜ ମହାଭାରତର ଯେଉଁ ଆଦ୍ୟ କଥା ମୁଁ ଆରମ୍ଭ କରିବାକୁ ଯାଇଛି ଆମ ସୁରବାବୁଙ୍କୁ ମୁଁ ଏତିକି କହୁଛି ଯେ କୃଷ୍ଣଦତ୍ତ ମନ୍ତ୍ର ପାଇଯାଇଛି କିଏ ନା ଭୀମସେନ ଶୋଇପଡ଼ିଛି ଆଜ୍ଞା ରାତି ପାଇଲା ଆଜ୍ଞା ମନେ ନାହିଁ ତାକୁ ଖୋଜୁଛି ଠିକ ଏ ପରିପ୍ରେକ୍ଷୀରେ ସହଦେବ ସର୍ବଜ୍ଞାନତା ତାକୁ ବୁଝେଇଦେଲେ କହିଲେ ଏଇ ମନ୍ତ୍ର କଥାଟା ଆଜ୍ଞା ଉହେ ରଖିଛି ଏ ମନ୍ତ୍ରଟା କ'ଣ ମା ଆସିଲେ ମୋ ଭାଇ କହିବେ ବଡ଼ ଠକଟା ଏଇ ଯେଉଁ ବାଦିପାଲା ବିଚକ୍ଷଣ ଶକୁନି ଆମେ ଆପଣଙ୍କ ଆଗରେ ପରିବେଷଣ କରୁଛୁ ଏଥିରେ ଶକୁନି ଏଖେ ନାହାନ୍ତି ତାଙ୍କର କ'ଣ ବିଚକ୍ଷଣ ପଣିଆ ସେ ବି ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି ସେହି ପୁରୁଣା କଥା ସେହି ପଞ୍ଚୁ ପାଣ୍ଡବ ତା ଭିତରେ ଭୀମ ହେଉଛି ସବୁଠୁ ବଳବନ୍ତା ତେବେ ବଳବନ୍ତା ଶବ୍ଦ ମଧ୍ୟ ପ୍ରୟୋଗ ଅଛି ଓଡ଼ିଆ ସାହିତ୍ୟ କହିଲେ ବଳବାନ ଆଉ ବଳବନ୍ତା କେଉଁଠୁ ଆସିଲା ବଳବନ୍ତା ବି ହେବ ତେବେ ସେଇ ଭୀମ ଇଏ ପୁରା ଶାରଳା ଦାସ ଏ ଭୀମ ଚରିତ୍ରଟାକୁ ଏମିତି କରିଛନ୍ତି ଯେ ଗାଁରେ ସବୁଠୁ ଗୁଣ୍ଡା ସବୁଠୁ ହୁଣ୍ଡା ଏବଂ ପୁରା ଦୁର୍ଦ୍ଦାନ୍ତ ଗୋଟେ ଗୋଟେ ପିଲା ଯେଉଁ ଥାଆନ୍ତି ତାଙ୍କୁ ସେମିତି ଯଦିଓ ଯେଉଁମାନେ ଦେଖିଥିବେ ଆମର ଚଳଚ୍ଚିତ୍ରରେ ଭୀମକୁ ସେମିତି କରାଯାଇ ନାହିଁ ଭୀମ ଏତେ ନିର୍ବୁଦ୍ଧିଆ ଏକଦମ ହୁଣ୍ଡା ଲୋକ ତେଣୁ ସେଇ ହୁଣ୍ଡାଙ୍କୁ ଦୁର୍ଯ୍ୟୋଧନଙ୍କର ବଡ଼ ଡର ସେ ଡର ପାଇଁ ସିଏ ଯେଉଁ ତାଙ୍କୁ ପିଟନ୍ତି ଗଛ ଉପାଡ଼ି ତାଙ୍କୁ ମାରନ୍ତି ତାଙ୍କୁ ଜବତ କରିବା ପାଇଁ ତାଙ୍କ ଜନ୍ମ କାହାଣୀରୁ ସୂତ୍ର ଧରି ତାଙ୍କୁ ଅପମାନିତ କରୁଥିଲା ଦୁର୍ଯ୍ୟୋଧନ ମଜା ଦେଖିବା ପାଇଁ ତାଙ୍କୁ ଡାକୁଥିଲା କାରଣ ସେତେବେଳେ ଜଣାପଡ଼ିଥିଲା ଯେ ପଣ୍ଡୁଙ୍କର ଏମାନେ ଜନ୍ମିତ ପୁତ୍ର ନୁହନ୍ତି ବହୁତ ଅପମାନଜନକ ପରିସ୍ଥିତି ଏମିତି ଗୋଟାଏ ସୃଷ୍ଟି କଲା ଯାହାଫଳରେ ଶକୁନି ବାହାରିବେ ତେଣୁ ସେଥିରେ ଭୀମ ଆଉ ସହିପାରିଲା ନାହିଁ ଏ ଅପମାନ ସମେତ ସହିଲେ ଭୀମା ସହିଲାନି ତେଣୁ ଆସିଲେ ଭଗବାନ
ଏଇଟା ଶାରଳା ଦାସଙ୍କ ବର୍ଣ୍ଣନା ସବୁ କହୁଛି ଯେ ସିଏ ଗୋଟା ଏମିତି କଥା କହିଲେ ଯେଉଁ ନାଁରେ ଭୀମ ପାଇଁ ଇଏ ସମସ୍ତେ ଏତେ ଡାକିଲେ ଭୀମ ଏମିତି ଗୋଟେ ନାଁ ଦେଇକିରି ଡାକିବ ଦୁର୍ଯ୍ୟୋଧନକୁ ତେଣୁ ସେଇଟା କ'ଣ ଆସିଲେ ଆମର ସୁରେଶ କୁମାର ମିଶ୍ର ଆସିଲେ ସିଏ ଆମକୁ କହିବେ ଭାଇ ସତ୍ୟନାରାୟଣ ସ୍ୱାମୀ ଜୟ ତୁଷାର ଦେବ ସଜ କଞ୍ଜଲୋଚନା ବିଧୁବନ ବନ୍ଧୁ ଆଜ୍ଞା ବନ୍ଧୁ ଆଜିର ପବିତ୍ର ଦରବାରରେ ଆଜ୍ଞା ଆଜ୍ଞା ମା ଶାରଦା ଶ୍ରୀ ଲକ୍ଷ୍ମୀ ନାରାୟଣ ସମସ୍ତ ଦେବାଦେବୀ ଉପସ୍ଥିତ ହୋଇ ପ୍ରାର୍ଥନା ଏ ରଙ୍ଗମଞ୍ଚର ସମସ୍ତ ଆୟୋଜକ ବନ୍ଧୁମାନଙ୍କର ତଦୀୟ ଆମର ରହିଛନ୍ତି ମୁଖ୍ୟ ଡକ୍ଟର ରଜତକରଙ୍କର ଟିଭିକୁ ଏ ଚ୍ୟାନେଲକୁ ପାଲା ଉପଭୋଗ କରୁଛନ୍ତି ଯେଉଁ ଭକ୍ତମାନେ ଓଡ଼ିଶା ତଥା ଓଡ଼ିଶା ବାହାରେ ସମସ୍ତଙ୍କର ସେଇ ସତ୍ୟନାରାୟଣ ମଙ୍ଗଳ କନ୍ଦ ବୋଲ ଆନନ୍ଦ ଭାରତ ଯାହା ହଉ ମୁଁ ଭାବିଥିଲି ଯେ ଭାଇନା କିଛି ଆମକୁ ଶିକ୍ଷା ଦେବେ କିନ୍ତୁ ଭାଇନା ଜାଣୁନା ହଉ କିଛି ବାଗଟ ହଉ ଖାଲି ଚୁଛାରେ ହେଉଛ ଭାକୁର ମାଛର ସାଙ୍ଗରେ ଏଣେ ମିଛାଉ ଅଛଟି ଶାଗଟା ଲାଗିବନି ମୋ ଉପରେ ତମର କଲ୍ୟାଣ ମୋ ଉପରେ ସଦାସବ ରହିଥାଉ କିନ୍ତୁ କଥା ହଉଛି ଆଜ୍ଞା ଏ ଝିମାଡ଼ି ଖେଳଟା କ'ଣ ଭାଇନା ଟିକେ ସେଟା ବ୍ୟାଖ୍ୟା କରିଥିଲେ ମୁଁ ଟିକେ ଖୁସି ହେଇଥାନ୍ତି ସାର୍ ଝିମାଡ଼ି ଖେଳଟା କ'ଣ ଆଜ୍ଞା ଦୁଇ ଗ୍ରୁପ ବା ଦୁଇ ପାର୍ଟି ମଧ୍ୟରେ ଆଜ୍ଞା ଖେଳ ଗୋଟେ ଖେଳାଯାଏ ଏପଟେ ରହିଛନ୍ତି ପାଣ୍ଡବ ପାଞ୍ଚ ଭାଇ ସେପଟେ ରହିଛନ୍ତି କୌରବ ଶହେ ଭାଇ ସାର୍ ରହିଛନ୍ତି ଗୁରୁ ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥମା ଇଏ ହେଲେ ଶହେ ଛଅ ଆଜ୍ଞା ଏକ ଦିନରେ ଦୁର୍ଯ୍ୟୋଧନ କହୁଛନ୍ତି ପାଣ୍ଡବ ମାନଙ୍କୁ ହେ ଭାଇମାନେ ଆସ ଝିମାଣି ଖେଳ ଖେଳିବା ସାର ଝିମାଣି ଖେଳଟା ଆମର ଯୋଉ କବାଡ଼ି ଖେଳ ହବା
କିତିକିତି ଖେଳ ହଉ ବା ଅନ୍ୟାନ୍ୟ ଡୁ ଡୁ ଖେଳ ହଉ, ଆଜ୍ଞା ଗୋଟିଏ ପଟିଏ ଜଣେ ରଖି ରହୁଛନ୍ତି କ୍ୟାପ୍ଟେନ୍। ଏ କ୍ୟାପ୍ଟେନ୍ ମାନେ ଚିନ୍ତା କଲେ, ଦୁର୍ଯ୍ୟୋଧନ ଚିନ୍ତା କଲେ, ଆମେ ସମସ୍ତେ ହଉଛନ୍ତି 106 ଜଣ, ତେଣୁ ଏପଟେ ରହିବା 53, ଏପଟେ ରହିବା 53। କିନ୍ତୁ ଆଜ୍ଞା ଭୀମ ସେ କଥାରେ ସମ୍ମତ ପ୍ରକାଶ କଲେ ନାହିଁ। ଯେତେବେଳେ ସମ୍ମତ ପ୍ରକାଶ କଲେ ନାହିଁ ଭାଇନା, ଏ କଥାଟି ଛାଡ଼ିଗଲ ଭାଇନା, ସମ୍ମତ ପ୍ରକାଶ କଲେ ନାହିଁ, ଏପଟେ ରହିଲେ ପାଣ୍ଡବ 5, କୌରବ ହେଲେ 100 ଯୁକ୍ତ 1 ଅଶ୍ୱତ୍ଥମା। ଆଜ୍ଞା ଏହି ସମୟରେ ପ୍ରଥମ କିରି ଆଜ୍ଞା ଖେଳଟା ଆରମ୍ଭ ହେଲା କାହା ମଧ୍ୟରେ, ଦୁର୍ଯ୍ୟୋଧନ ଏବଂ ଯୁଧିଷ୍ଠିରଙ୍କ ମଧ୍ୟରେ ଯୁଦ୍ଧଟା ସାର ଆରମ୍ଭ ହେଲା। ଆମେ ଖେଳ ଜିମାଣି ଖେଳଟା ଆରମ୍ଭ ହେଲା। ଦୁର୍ଯ୍ୟୋଧନ ରକ୍ତ ଚାପୁଡ଼ା ସହିତ ଗୋଟିଏ ମାରିଲା ଥାପଡ଼ା, ଯୋଉ ଥାପଡ଼ାରେ ଧର୍ମବୀର ଯୁଧିଷ୍ଠିରଙ୍କର ନାକରୁ ଆଜ୍ଞା ରକ୍ତ ବାହାରି ପଡ଼ିଲା। ପୁରାଣ ପାଠ କହୁଛି ଯଦି ଧର୍ମବୀର ଯୁଧିଷ୍ଠିରଙ୍କ ରକ୍ତ ଇଏ ଭୂମି ଉପରେ ପଡ଼ିଯିବ, ତାହେଲେ ଭୂମିଟା ଆଜ୍ଞା ଶସ୍ୟହୀନ ହେଇଯିବ, କୌଣସି ପ୍ରକାର ଶସ୍ୟ ଉତ୍ପନ୍ନ ହେବନି। ତେଣୁ କ'ଣ କଲେ ମହାମାନୀ ଆମର ଧର୍ମବୀର ଯୁଧିଷ୍ଠିର? ଆଜ୍ଞା ଗୋଟେ ଉତ୍ତରୀ ଧରିଥିଲେ, ଏ ଉତ୍ତରୀଟିକୁ ମୁହଁରେ ଦେଇକି ଶୋଇପଡ଼ିଲେ, ଅର୍ଥାତ୍ ରକ୍ତ ଆଜ୍ଞା ଭୂମିରେ ସ୍ପର୍ଶ ହେଲା ନାହିଁ। ସୁଧି ସଜ୍ଜନ ଦେଖିଲେ କଥାଟାକୁ, ଭୀମ ଭାଇନା କହିଲେ ଗଛ ଗୁଡ଼ାଏ ଉପାଡ଼ି, ଭାଇନା ଗଛ ଗୁଡ଼ାଏ ଉପାଡ଼ି ନୁହଁ, ଗୋଟିଏ ଗଛ ଉପାଡ଼ିଛନ୍ତି ଶାଳ ବୃକ୍ଷ, ଏ ଶାଳ ବୃକ୍ଷକୁ ଉପାଡ଼ି ଆଜ୍ଞା ମାଡ଼ ଦେବାକୁ ଆରମ୍ଭ କଲେ ଏକା ଭୀମସେନ। ଆଜ୍ଞା ଯେଉଁ ଜାଗାରେ ହଉଥିବା ଖେଳ ଝିମାଣି ଖେଳ, ଏ ଝିମାଣି ଖେଳରୁ ଶାଳ ବୃକ୍ଷରେ ପ୍ରହାର କରି କରି ନେଇ ଛାଡ଼ିଲେ କୋଠି ନା ହସ୍ତିନାନଗର। ଭାଇନା କହିଥିଲେ ହସ୍ତିନାନଗରଟା କେଉଁଠାରେ? ଆଜିକାଲି ଆଜ୍ଞା ଦିଲ୍ଲୀ, ଯେ ସେ ହେଉଛି ହସ୍ତିନାନଗର, ଯାହାକି ଯମୁନା ନଦୀ କୂଳରେ। ଭାଇନା ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ପାଇଲେ, ଆପଣଙ୍କର ପ୍ରଶ୍ନର ଉତ୍ତର ପାଇଲେ। ତାହେଲେ ଏଭଳି ଭାବରେ ଯେତେବେଳେ ରହିଗଲା ଆଜ୍ଞା ଆମର ରହିଲେ ସହର ମଧ୍ୟରେ, ଏ ଦିଲ୍ଲୀ ସହର ଯେଉଁ ରହିଲା ସେଥିରେ ରହିଲେ ଆଜ୍ଞା, ସେଇ ଜାଗାରେ ଚିନ୍ତା କଲେ ଯେ ଏମାନେ ଭାଇମାନେ ସମସ୍ତେ ଗଣ୍ଡଗୋଳ ହେଲେଣି, ତେଣୁ ଏମାନଙ୍କୁ ଏକ ଜାଗାରେ ରଖିବା ନାହିଁ। ତେଣୁ ଆକୁ ଗୋଟେ ଶ୍ଳୋକ ଆଜ୍ଞା କହନ୍ତି, ଗୋଟିଏ ଗୋଟିଏ ଶ୍ଳୋକ, ଇନ୍ଦ୍ରପ୍ରସ୍ଥ ତମ ପ୍ରସ୍ଥ ଜୟନ୍ତ ବରୁଣାବନ୍ତ ଚତୁର ଗ୍ରାମ ହସ୍ତିନାପୁରରେ ରହିଲେ। ଭାଇନା କହିଲେ ଯେ ଭୀଷ୍ମ କହିଲେ କୁଆଡେ ରାଜା ହଉ ଦୁର୍ଯ୍ୟୋଧନ ବୋଲି, ନା ନା ସେ କଥା ନୁହଁ, ପୁରାଣ ଲିଖିତ ନୁହଁ, ଆପଣ ପୁରାଣ ଟିକେ ଦେଖନ୍ତୁ, ପୁରାଣ ଲିଖିତ ନୁହଁ। ଭୀଷ୍ମ ଆଜ୍ଞା ସପୋର୍ଟ ସଦାବେଳେ କରୁଛନ୍ତି ପାଣ୍ଡବ ମାନଙ୍କୁ। ଅନ୍ଧ ଧୃତ ରାଷ୍ଟ୍ର କହିଲେ ମୁଁ ହେଉଛି ବଡ଼, ମୁଁ ଅନ୍ଧ ଥିଲି ବୋଲି ମୋ ସାନ ଭାଇ ପଣ୍ଡୁ ରାଜ୍ୟଭାର ସମ୍ଭାଳିଥିଲେ, ମୁଁ ବର୍ତ୍ତମାନ ବଡ଼ ପୁଅ ବାପର ଏବଂ ମୋ ବଡ଼ ପୁଅ ଦୁର୍ଯ୍ୟୋଧନ ସେ ରାଜା ହେବ, ଭୀଷ୍ମ ଆଜ୍ଞା ସପୋର୍ଟ କରୁନାହାନ୍ତି। ଏଇଟା ଭାଇନାଙ୍କ କଥା ଦେଖିବେ, ଯଦି ଭୁଲ କହିବେ ଆଚ୍ଛା ଆଜ୍ଞା, ଯେତେବେଳେ କହିଛନ୍ତି ମାନି ଦୁର୍ଯ୍ୟୋଧନ ଭୀମସେନକୁ ବସ ହେ ପବନ ନନ୍ଦନ, ଏଇ କଥାକୁ ଶୁଣି ଭୀମସେନ ଶୟନ କରିଛନ୍ତି, ଏବଂ ତାଙ୍କୁ କେମିତି ଶୟନ କ୍ଷେତ୍ରରୁ ଉଠାଯିବ ଏ କଥାଟି ସହଦେବ କହିଲେ, ଯେ ଏ ପବନ ନନ୍ଦନ କଥା କେବଳ ବୁଝିପାରିବେ ବ୍ୟାସ କୃଷ୍ଣଦେବ ପାୟନ ଏବଂ କୃଷ୍ଣ। ସହଦେବଙ୍କର ଅନୁରୋଧରେ କୃଷ୍ଣଙ୍କୁ ଚିନ୍ତା କରିଛନ୍ତି, କୃଷ୍ଣ ଆସିଛନ୍ତି। ଆଜ୍ଞା ସାର ଅଶିଳା ଭଜନରେ ଗୋଟେ ପଦ, କୃଷ୍ଣ ଆସୁଛନ୍ତି, ଆରେ
चिंता करुछंती अन्य पांडव भीम को छाड़ी अन्य पांडव माने हे प्रभु प्रभु अपना चक्र रे छेदी नक्रर गला देखी कुंभीर गला गोपाल गोपाल मानकर प्रेमशिला हे प्रभु आसी असमर आपाज मगुछ हे कृष्ण नारायण भक्त डाक उपस्थित हो गले कहले रे भीमर रोषटा को मु भांगी बापा बाहरी आसे भितर भीम भितर कहते नाई प्रभु असंभव पांच भाई आमर पांचटा बापा ना धरी डाकु मानी दुर्योधन जारद संतान ना असंभव नार बाबा उठु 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 संसार रे समस्त जारद संतान नुहंती किछि किछि लोक ସେମାନଙ୍କର ପିତୃତ୍ୱର ପରିଚୟ ମାଆଙ୍କ ଠାରୁ ଜାଣନ୍ତି ମୁଁ ସେଭଳିଆ ମନ୍ତ୍ରଟେ କହିବି ସେଭଳିଆ ମନ୍ତ୍ରଟିଏ କହିବି ଉଠିକି ଆସ ଉଠିକି ଆସିଲେ ଭୀମ ହାତ ମାରିଦେଲେ ପିଠିରେ କୃଷ୍ଣ କହିଲେ ଆରେ ଭୀମ ଭାଇ ମଝୁଆ ଭାଇ ଡାକନ୍ତି ନା ମଝୁଆ ଭାଇ ଭୀମ ଭାଇ ପ୍ରଭୁ ଆସନ୍ତା କାଲି ସକାଳୁ ତୁ ଯିବୁ ସେ ରାଜସଭାକୁ ଆରେ ମୁଁ କହୁଛି ଯିବୁ ଯିବି ହଁ ସେ କହିବ ତ ପବନ ବସ ସିଏ କହିଲା ତା ଉତ୍ତରଟା ତୁ ଦବୁ ପୁରା ମୁଁ ମନ୍ତ୍ରଟା ତତେ ଦେବି ଏଇଟା କୋଉ ମନ୍ତ୍ର ଆଜ୍ଞା ଏଇଟା ଗୋଟେ ଅମ୍ଭକ ମନ୍ତ୍ର କୋଉ ମନ୍ତ୍ରଟା ତାହେଲେ ଶୁଣିବୁ ରହ କହୁଥିଲେ ସୁଧୀ ସଜ୍ଜନ ପାଖକୁ ଡାକି ଆଣିଲେ ଭୀମଙ୍କୁ ମନ୍ତ୍ରଟା ଦେଲେ କଲେ ଭୀମ ଭାଇ ଆସନ୍ତା କାଲି ରାଜସଭାରେ ଯେତେବେଳେ ତତେ କହିବ ମାନି ଦୁର୍ଯ୍ୟୋଧନ ବସ ହେ ପବନ ନନ୍ଦନ ସେଇ ସମୟରେ କହିବୁ ଉଚ୍ଛନ କାହିଁକି ବସୁଛି ହେ ଗୋଲଖ ନନ୍ଦନ ଭୀମସେନ ଟିକେ ହୁଣ୍ଡା ଗୁଣ୍ଡା ଲୋକ ରାତ୍ର ମଧ୍ୟରେ ମନ ମଧ୍ୟରେ ଖାଲି ଜପ କଲା ଏ କଥା ଟିକେ ଚାହୁଁ ଚାହୁଁ ପ୍ରଭାତ ହେଇଗଲା ପ୍ରଭାତ ହେଇଗଲା ସକାଳ ହେଇଗଲା ସାର ଆପଣ ମାନଙ୍କର କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରୁ ଗୋଟିଏ ପଦ ଆଜ୍ଞା ପ୍ରଭାତ ବର୍ଣ୍ଣନା ତାପରେ ଭାଇନାଙ୍କୁ ପ୍ରଶ୍ନ ଦେବା ଭାଇନା ଚାତକ ଭଳିଆ ଅନେଇଛନ୍ତି ଯେ ଭାଇ ତ ମତେ ଦୀପଦ କହିଲାଣି ମୁଁ ବୋଧେ ତାକୁ କହିବି ଯାହା କହିବ ଭାଇ ମୋର କିଛି ଚିନ୍ତା ନାହିଁ କାହିଁକି ନା ତୁମେ ହେଉଛ ସୁରେଶ ଚନ୍ଦ୍ର ମିଶ୍ର ମୁଁ ହେଉଛି ସୁରେଶ କୁମାର ମିଶ୍ର ସୁରାଣୀ ସହ ସୁରେଶ ସମସ୍ତେ ବ୍ରାହ୍ମଣ ଏଠି ଆରେ ସୁରାଳାଙ୍ଗୀ ସହ ସୁରେଶ ଯାଇକି ଦେବତା ମାନଙ୍କର ଈଶ୍ୱର ଯିଏକି ଶ୍ରେଷ୍ଠ ସେ ହେଲେ ଇନ୍ଦ୍ର ଆପଣ ତାଙ୍କର ଚନ୍ଦ୍ର ହେଲେ ମୁଁ ତ ସୁରାଳାଙ୍ଗ ଈଶ ସୁରେଶ କୁମାର ହ ମୁଁ କୁମାର ଆଜ୍ଞା ଜ୍ୟେଷ୍ଠ ଭାଇ ଆପଣ ପିତୃ ସଦୃଶ ଆପଣ ମୋ ପିଠିକି ବାଡ଼ିଲେ ମୁଁ ସମ୍ଭାଳିବି କିନ୍ତୁ ମୁଁ ଆପଣଙ୍କୁ କହିବିନି କେମିତି ବୃଦ୍ଧ ମତି ଭ୍ରମ ଯୁକ୍ତିଯୁକ୍ତ ବଚକ୍ରାହେ ବାଳାଦପି ଶୁକାଲ ଯୁକ୍ତିହୀନ ବଚସ୍ତାର୍ଯ୍ୟ ବୃଦ୍ଧାଦପି ଶୁକାଲ ଆପଣ ଆପଣ ବୁଢା ବୟସ ହେଲେଣି ଆପଣଙ୍କ ମୁଣ୍ଡରେ ସିନା କଲର ଟିକେ କରିଦେଇଛନ୍ତି ବୋଲି ବୁଢା ବୟସ ଆପଣ ଆପଣଙ୍କ ବାଟକୁ ନବା ଉପାୟ ଆମର ନା ଆଚ୍ଛା ହଉ ଗୋଟିଏ ଗୋଟିଏ ପଦ ଗାଇଦବା ଆଗକୁ କଲ୍ୟାଣ ହାରି ସୁପରବାଣ ସଂକ୍ଷେପର ଅର୍ଥ କହିଦେଉଛି ଆଜ୍ଞା ବ୍ରାହ୍ମଣଙ୍କର ଆଜ୍ଞା ହେଉଛି ସପ୍ରଭାତ ବର୍ଣ୍ଣନା ଯେହେତୁ ନମ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ କୃଷ୍ଣ ଗୋବିନ୍ଦ ବ୍ରାହ୍ମଣ ସାର ବସୁଛନ୍ତି ବ୍ରାହ୍ମଣ ଭାଇନା ବ୍ରାହ୍ମଣ ବ୍ରାହ୍ମଣ ତାହେଲେ ଗୋଟିଏ ପଦ ବିଷ୍ଣୁ ପୁଣ୍ୟାହଂ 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 ଏବଂ ବିଜ୍ଞାନ ପୟମୁଚ୍ଛ ତାଙ୍କ ଗୋବ୍ରାହ୍ମଣ କହି ବ୍ରାହ୍ମଣମାନେ ଯଜ୍ଞ ସମୟରେ ବା ହୋମ ସମୟରେ ଯେଉଁ ଚାଉଳ ଗୁଡ଼ିଏ ଫିଙ୍ଗିଥାନ୍ତି ଏ ଚାଉଳ ଗୁଡ଼ିକ କବି କହୁଛନ୍ତି ଆଉ କିଛି ନୁହେଁ ଆକାଶର ତାରା ସଦୃଶ୍ୟ ପ୍ରଭାତ ରୂପୀ
ସୂର୍ଯ୍ୟଙ୍କ କିରଣ ରୂପୀ କୁକୁଡ଼ା ଆଜ୍ଞା ଚାଉଳ ଗୁଡ଼ିକୁ ଖାଇଦେଇଛି, ଅର୍ଥାତ୍ ପ୍ରଭାତ ହେଇଯାଇଛି। ପ୍ରଭାତ ସମୟରେ ତଳେ ରାଜସଭାକୁ ପହଞ୍ଚି ଯାଇଛନ୍ତି ଯାଇ ଭୀମସେନ। ଏଇ ସମୟରେ ସାର ଅନ୍ୟ ଭାଇମାନେ ମଧ୍ୟ ଯାଇଛନ୍ତି, ଅନ୍ୟ ଭାଇମାନଙ୍କୁ ଡାକିଛନ୍ତି। ସେ ସିଏ ଧର୍ମକୁ ରକ୍ଷା କରିଛନ୍ତି, ଧର୍ମବୀର ଧର୍ମକୁ ରକ୍ଷା କରିଛନ୍ତି, ପ୍ରତ୍ୟୁତ୍ତର ଦେହରେ କଳି କରିବାକୁ ଚାହାନ୍ତି ନାହିଁ। କିନ୍ତୁ ଭୀମ ତ ଆଜ୍ଞା ଅସମ୍ଭାଳ, ପୂର୍ବ ରାତିରେ ତ ଖବର ପାଇଛନ୍ତି, ମନ୍ତ୍ର ଘୋଷି ଘୋଷି ଯାଇ ପହଞ୍ଚିଗଲେ। ଯେତେବେଳେ ରାଜସଭା ଉପରେ ପହଞ୍ଚିଗଲେ ଭୀମସେନ କହୁଛନ୍ତି, ଜାନି ଦୁର୍ଯ୍ୟୋଧନ ବସ ହଏ ପବନ ନନ୍ଦନ କହୁଛନ୍ତି, ଭୀମସେନ ଉତ୍ସନ କାହିଁକି ବସୁଛି ହେ ଗଲେ କାମ। ଦ୍ୱିତୀୟବାର କହିଲା ମାନି ଦୁର୍ଯ୍ୟୋଧନ ବସ ହେ ପବନ ନନ୍ଦନ, ବସ ହେ ପବନ ନନ୍ଦନ ଉତ୍ସନ କାହିଁକି ବସୁଛି ହେ ଗଲେ ଖଳନ୍ଦନ। କବି ଉତ୍କଳ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଯେ ଆଜ୍ଞା ମାମୁଁ ହେବେ, ମାତୁଳ ଯାହାଙ୍କ ଘର ହଉଛି କୁମ୍ଭାରପଡ଼ା, ଗୋଟିଏ ପଦ ଆରେ ଅନର ଘମଣି ମୁକୁଟ ଝୋଟ କାଇ ଉଠନ୍ତେ କର ରାୟ। ଅନର୍ଘ ମଣି ମୁକୁଟ ଝଟକାଇ ଉଠନ୍ତେ ସମ୍ଭାଳି ପାରିଲା ନାହିଁ, ବାପୁ ମାଙ୍କର ଅପମାନ ଆଜ୍ଞା ପିଲାମାନେ ସମ୍ଭାଳି ପାରନ୍ତି। ସଂସାର କହୁଛି ମୁଁ ହି ଅନ୍ଧ ରାଜା ସୁତ ହଉଛି ଅନ୍ଧ ଦ୍ରୁତ ରାଷ୍ଟ୍ର ସୁତ ଏ ଗୋଲେଖ କିଏ ମୋର ଉପତାତ ମାଠକୁ ଗଲା, ଗାନ୍ଧାରୀଙ୍କ ନିକଟକୁ ଗଲା, କାନ୍ଦି କାନ୍ଦି ଗାନ୍ଧାରୀଙ୍କ ସମସ୍ତ ସଙ୍କେତ ଦେଇଦେଲେ ନା, ଅଧିକା କହିବନି ଭାଇ ସମ ସଙ୍କେତ ଦେଇଦେଲେଣି। ଆରେ ଆର ତ ଗାନ୍ଧାରୀକି ପଚାରୁଛି ମାନେ ଦୁର୍ଯ୍ୟୋଧନ ମୋତେ କାହିଁକି ଗୋଲେଖ କହିଗଲା। ସୁଧୀସଦନ କଥା ଆକାରରେ କହିଦଉଛି ମିଥୁନ ରାସରେ ମିଥୁନ ମାସରେ ଆଜ୍ଞା କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ରୋହିଣୀ ପୃଷ ଲଗ୍ନରେ ଯେଉଁ ଝିଅ ଜନ୍ମ ହୁଏ ତାହା ଆସୁରୀ ଦୋଷ ବା ଉଆଁସୀ କନ୍ୟା ହୁଏ। ଏକ୍ଜାକ୍ଟଲି ସେଇ ତିଥିରେ ଯେଉଁ ପୁଅ ଜନ୍ମ ହୁଏ ତାହାର ମଧ୍ୟ ଅସୁର ଦୋଷ ରହିଥାଏ। ବିବାହ ପ୍ରସ୍ତାବ ପଡ଼ିଲା ସମୟରେ ନିର୍ବନ୍ଧ ସମୟରୁ ବରମାନଙ୍କର ବା କନ୍ୟାମାନଙ୍କର ମୃତ୍ୟୁ ହୋଇଥାଏ। ମା ସବୁ କଥାଟି ଯେତେବେଳେ ବୁଝେଇକି କହିଲେ ମାର କଣ ଦୋଷ ଅଛି, ମାକୁ ଯିଏ ଜନ୍ମ ଦେଇଛି ତାର ସୁଧୀସଦନ ସାରଳ ମହାଭାରତ କହୁଛନ୍ତି 108 ବରଙ୍କର ମୃତ୍ୟୁ ହୋଇଥିଲା ବା ବିବାହ ପ୍ରସ୍ତାବ ପଡ଼ିଥିଲା ବରଙ୍କର ମୃତ୍ୟୁ ହୋଇଥିଲା। ଆଜ୍ଞା ଏ ଯୋଉ 108 ବରଙ୍କର ମୃତ୍ୟୁ ହୋଇଥିଲା ବା 99 ବରଙ୍କର ମୃତ୍ୟୁ ହୋଇଥିଲା ୟା ପଛର ଅଭିସନ୍ଧି ମନ୍ତ୍ରଟା କଣ ଥିଲା ବା କାରଣଟା କଣ ଥିଲା ଭାଇନା ଆସିକି ବୁଝେଇବେ, ଟିକେ ତତ୍ତ୍ୱଟା ବୁଝେଇବେ, କାରଣ ବରିଷ୍ଠ ଗାୟକ ନା, ତାଙ୍କଠୁ ଆମେ କିଛି ଶିଖିବା କିଛି ଶିଖିବା। ହଉ ହଉ ଆଉ ତୋତେ ଚିହ୍ନିଛି ମୁଁ ନୀଳମଣି, ଭାଇନା ଏଠୁ ଆସିକି ଆରମ୍ଭ କରିବେ ପ୍ରଶ୍ନର ଉତ୍ତର ଦେବେ, ଆମେ ତ ଛୋଟ କାଟିଆ ଗାୟକ ଆମକୁ କିଛି ଛୋଟିଆ ପ୍ରଶ୍ନ ହେଲା। ଏ ଶକୁନି କେମିତି ଆସିଲା ଏ ଚରିତ୍ର, ଏଇଟା ପ୍ରକୃତରେ ଫିଟିବ କାଲି ୟା ପରଭାଗରେ ଯେତେବେଳେ ଏଇଟା ଆମର ଗାୟକ ବନ୍ଧୁମାନେ ତାକୁ ଖୋଲିବେ। ତେବେ ଟିକେ କହିଦେଲେ ହେବ, ଇ କୁନ୍ତୀଙ୍କର ଅସହାୟତାର ସୁଯୋଗ ନେଇ ଅର୍ଥାତ୍ ପଣ୍ଡୁଙ୍କର ମୃତ୍ୟୁ ହେବା ଫଳରେ
ବିଭିନ୍ନ ଦେବତାମାନଙ୍କୁ ଜପ କରିବା ଫଳରେ ଦେବତାମାନଙ୍କ ଅନୁସାରେ ଯେଉଁ ପୁତ୍ର ଜାତ ହେଉଥିଲେ ଏମାନଙ୍କୁ ଧରିକିରି ଭୀମଙ୍କୁ ଏବଂ ଅନ୍ୟମାନଙ୍କୁ ନିନ୍ଦିତ କରାଯାଉଥିଲା। ଇଏ ଏକ ଦୁର୍ଯ୍ୟୋଧନଙ୍କର ଗୋଟେ ଖଳ, ଦୁର୍ଯ୍ୟୋଧନଙ୍କର ଏକ ଖେଳ ଥିଲା। ସେଇଆକୁ ଭଗବାନ ଶ୍ରୀକୃଷ୍ଣ ଏମିତି ଦେଇଦେଲେ ବର୍ତ୍ତମାନ ଗାନ୍ଧାରୀଙ୍କର ପୂର୍ବଜନ୍ମ ବୃତ୍ତାନ୍ତ ଖୋଜା ପଡ଼ିଲା। ଗାନ୍ଧାରୀଙ୍କ ପୂର୍ବଜନ୍ମରେ ଗାନ୍ଧାରୀ ଯାହାକୁ ବାହା ହେଉଥିଲା ସେ ମରିଯାଉଥିଲା। ଇଏ ଅଛି ଆମ ଭାରତ ବର୍ଷରେ। ପ୍ରଥମେ ୟାଙ୍କର ଗାନ୍ଧାରୀଙ୍କ ସହିତ ଗୋଟିଏ ସାହାଡ଼ା ଗଛର ବିବାହ ହେଲା। ସେ ସାହାଡ଼ା ଗଛକୁ କୁହନ୍ତି ଗୋଲକ ନା ନାଇଁ, ଗୋଲକ ତ ସାହାଡ଼ା ଗଛ। ତେଣୁ ସେଇ ଗୋଲକର ପୁତ୍ର ଭାବରେ ଏମାନେ ପରିଚିତ ହେଲେ। ଏଇ ଯେଉଁ ସୂତ୍ରଟା ରହିଲା ଯେ କିଏ ବାହା କଲା ସାହାଡ଼ା ଗଛ, ସାହାଡ଼ା ଗଛ ସହିତ ଗାନ୍ଧାରୀକି, ଯାହାଫଳରେ ୟାର ପୁଅ ହେଇଗଲେ ଏମାନେ। ତେଣୁ ସେଇଟା ଯେଉଁ ରହିଗଲା ଏକ ବଦନାମ, ସେଥିପାଇଁ ସେଇ ଗାନ୍ଧାରୀଙ୍କର ବଂଶଧର ଯେଉଁମାନେ ଥିଲେ ସେମାନଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଦୁର୍ଯ୍ୟୋଧନ ଚିନ୍ତା କଲେ ଏବଂ ଯେଉଁ ବଂଶକୁ କେବଳ କାରାଗାରରେ ବନ୍ଦୀ କରି ନାଶ କରିଦେଲେ ତା ଭିତରୁ ଗୋଟିଏ ମାତ୍ର ଜ୍ୟେଷ୍ଠ ପୁତ୍ର ଥିଲେ ଶକୁନି। ଶକୁନି ଆସିବେ ପରବର୍ତ୍ତୀ ଚରିତ୍ରକୁ, ଆମେ ଆଣିନେ। ମୁଁ ଖାଲି ସଂଯୋଗ ପାଇଁ କହିଦେଲି କିଭଳି ଭାବରେ ମାଇଲେ, କିଭଳି ଭାବେ ମଲେ। ଇଏ ଗୋଟାଏ ଦୁଃଖଦ କାହାଣୀ ଇତିହାସରେ, ତାର କାହାଣୀଟା ରହିଛି ଆମର ନନ୍ଦବଂଶର ଇତିହାସରେ ସେଇଟା ରହିଛି। ତେବେ ଯାହା ହଉ, ଆମେ ସେଠିକି ଆସିବା। ଆପଣମାନେ ଏଇ ଯେଉଁ କାହାଣୀଟି ଶୁଣିଥିବେ ଏଇଟା ପରିଚିତ କାହାଣୀ, କିନ୍ତୁ ଏଇଭଳି ପରିସ୍ଥିତିରେ ଶକୁନି ଭଳିଆ ଭୟଙ୍କର ଚରିତ୍ର ସୃଷ୍ଟି ହେଲା। ଆପଣମାନେ ଉପଭୋଗ କରୁଥିବେ ପରବର୍ତ୍ତୀ ଭାଗକୁ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।